ପ୍ରାୟତଃ ପକ୍ଷୀମାନେ ଖୋଲା ଆକାଶରେ ଉଚ୍ଚରେ ଉଡ଼ୁଥିବା ଦେଖାଯାଏ, କିନ୍ତୁ ଅନେକ ଥର ସେମାନେ ମଣିଷ ଦ୍ୱାରା ନିର୍ମିତ ଜିନିଷଗୁଡ଼ିକରେ ଫସି ଯାଇଥାନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ, ଯେଉଁଥିରେ ଏକ କପୋତ ଏକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ତାରରେ ସମ୍ପୂର୍ଣ୍ଣ ଭାବେ ଅଟକି ଯାଇଛି। କିନ୍ତୁ ଦୁନିଆରେ ଭଲ ଲୋକଙ୍କର ମଧ୍ୟ କୌଣସି ଅଭାବ ନାହିଁ, ଯାହାର ଉଦାହରଣ ଏହି ଭିଡ଼ିଓରେ ଦେଖିବାକୁ ମିଳେ। ଜଣେ ବ୍ୟକ୍ତି ନିଜ ଜୀବନକୁ ବିପଦରେ ପକାଇ କପୋତର ଜୀବନ ରକ୍ଷା କରିବାକୁ ଆସୁଛନ୍ତି। କପୋତର ଏପରି ଅବସ୍ଥାରେ ବ୍ୟକ୍ତି ଜଣକ ତୁରନ୍ତ ଟ୍ରାନ୍ସଫର୍ମରର ପୋଲ୍ ଉପରକୁ ଚଢ଼ିଯାଆନ୍ତି ଏବଂ ନିଜ ହାତରେ କପୋତକୁ ବଞ୍ଚାଇବାକୁ ଚେଷ୍ଟା କରିବା ଆରମ୍ଭ କରନ୍ତି। ଭିଡ଼ିଓରେ ଦେଖାଯାଉଛି ଯେ କପୋତର ପାଦଟି ତାରରେ ଲାଗିଯାଇଛି। କେବଳ ସେତେବେଳେ ବ୍ୟକ୍ତି କୌଣସି ପ୍ରକାରେ କପୋତର ପାଦରେ ଲାଗିଥିବା ତାରକୁ କାଟି ପକ୍ଷୀଟିକୁ ଉଦ୍ଧାର କରିଥାନ୍ତି। ଏହାପରେ ବ୍ୟକ୍ତି କପୋତକୁ ପାଣି ଦିଅନ୍ତି। ଆପଣ ଦେଖିବେ କିଛି ସମୟ ପରେ କପୋତଟି ନିଜେ ଉଡ଼ିବା ଆରମ୍ଭ କରେ।